ନୂଆ ଦୃଶ୍ୟକୁ ସୁସ୍ୱାଗତ ଓ ଅଭିନନ୍ଦନ। ଅନୁଗୁଳ ଜିଲ୍ଲାରେ କେତୋଟି ଶିଳ୍ପ ଅଛି ଆସନ୍ତୁ ସଂକ୍ଷିପ୍ତରେ ଜାଣିବା। ଦୃଶ୍ୟଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତୋଟି ଶିଳ୍ପ ଅଛି ଜାଣିପାରିବେ। ପ୍ରଥମ ପବ୍ଲିକ୍ ସେକ୍ଟର, ପ୍ରମୁଖ ସଂଖ୍ୟା 1 ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍। ଲୋକେସନ୍ ତାଳଚେର। ପ୍ରଡକ୍ସନ୍ କୋଇଲା ବା କୋଲ୍। ପ୍ରମୁଖ ସଂଖ୍ୟା 2 ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ। ଲୋକେସନ୍ ନାଲକୋ ନଗର ଅନୁଗୁଳ। ପ୍ରଡକ୍ସନ୍ ଆଲୁମିନିୟମ। ପ୍ରମୁଖ ସଂଖ୍ୟା 3 ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ୍ NTPC। ଲୋକେସନ୍ କନିହା। ପ୍ରଡକ୍ସନ୍ ଥର୍ମାଲ ପାୱାର। ପ୍ରମୁଖ ସଂଖ୍ୟା 4 ତାଳଚେର ଥର୍ମାଲ ପାୱାର ଷ୍ଟେସନ୍ TTPS। ଲୋକେସନ୍ ତାଳଚେର ଥର୍ମାଲ। ପ୍ରଡକ୍ସନ୍ ଥର୍ମାଲ ପାୱାର। ପ୍ରମୁଖ ସଂଖ୍ୟା 5 ହେଭି ୱାଟର ପ୍ରୋଜେକ୍ଟ। ଲୋକେସନ୍ ବିକ୍ରମପୁର ତାଳଚେର। ପ୍ରଡକ୍ସନ୍ ହେଭି ୱାଟର। ଦୃଶ୍ୟଟି କେମିତି ଲାଗିଲା ନିଜର ମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।